ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ବର୍ତ୍ତମାନ ସକାଳ 8:15 ହେଲାଣି। ଆଜି ହେଉଛି ଶୁକ୍ରବାର। ଆଉ ଏଇ ସକାଳେ ଆମର ଆଜି ବ୍ରେକଫାଷ୍ଟ ମଧ୍ୟ ତିଆରି ହେଲାଣି। ସବୁକିଛି କାମ ସରିଛି, ଅଳ୍ପ ଅଳ୍ପ କିଛି ସରିଛି, ପୁରା ଲଞ୍ଚ ବି ସରିନି। ଆଉ ଆଜିର ବ୍ରେକଫାଷ୍ଟ ହେଉଛି ସୁଜି ଉପମା। ଭାତ ପାଣି ବସିଛି, ଭାତ ବସିବ। ଆଉ ଟିକେ ଆପଣମାନଙ୍କୁ ଦେଖେଇଦେବି ଆମର, ଏଇଟା ଦେଖନ୍ତୁ ଆମର ବାଲକୋନି। ମୁଁ ଟିକେ ଦେଖାଉଛି ମର୍ଣ୍ଣିଂ ଭ୍ୟୁଟା, ମର୍ଣ୍ଣିଂ ଭ୍ୟୁଟା ଦେଖନ୍ତୁ, ସୁନ୍ଦର ଲାଗୁଛି ସକାଳ। ସେପଟେ ସାଇଡ୍ ଘରେ ଗୋଟେ କୁକୁର, ଏଇଟା ହେଉଛି ଆମର ବାରି, ଏଇଟା ଆମ ଦିଅରଙ୍କର ଘର ବାରିଟା, ଦିଅରଙ୍କର ଘର ବାରିଟା। ଆଉ ଏମିତି ସବୁ ଇଏ, ଆଉ ଏଇଟା ଆମର ବାଲକୋନି, ବାହାରର ନଜାରଟା କେତେ ସୁନ୍ଦର ଲାଗୁଛି। ଆଉ ଫିର୍ ମୁଁ ବ୍ରେକଫାଷ୍ଟ କରିସାରେ ପୁଣି କଥା ହେବି। ଆଜି ଆମର ପୋଟଳ ତରକାରୀ, ପୋଟଳ ଆଳୁ ତରକାରୀ, ଆଉ ଭାତ, ଆଉ କଲରା ଭଜା, ଏଇଟା ହେଇଛି ଆଜି ଲଞ୍ଚ, ଲଞ୍ଚର ପ୍ରିପାରେସନ। ଆପଣମାନଙ୍କୁ ପୁଣି ଆଉ ଥରେ କଥା ହେବି। ଆଗକୁ ପୁଅ ପାଇଁ ଟିକେ ପରଟା କରିଦେଉଥିଲି, କାରଣ ତାକୁ ଜ୍ୱର ଆସିଲାଣି, ତ ସେଥିପାଇଁକା ମୁଁ ଆଉ ଭାତ ଖାଇବନି ସେ, ତେଣୁ ତା ପାଇଁ ଟିକେ ପରଟା କରିଦେବି। ଆଉ ତା'ର ଖାଇବା ରେଡ଼ି କରିଦେଇଛି, ପନିର, ପୋଟଳ ଆଳୁ ତରକାରୀ, ଏମିତି ସବୁ ଆମର ସବୁ ଖାଇବାର ରେଡ଼ି ହେଇଛି, ସମସ୍ତେ ଖାଇବୁ ଏବେ। ତ ଏଇଟା ଆପଣମାନଙ୍କୁ ସେୟାର୍ କଲି, ଆଉ ପୁଣି ପଛରେ ଦେଖା ହେବା, କଥା ହେବା। ତାକୁ ବହୁତ ଜ୍ୱର ଆସିଯାଇଛି ତ ସେଥିପାଇଁ ସେ ଖାଇବନି, ତେଣୁକରି ତା ପାଇଁ ଟିକେ କରିଦେଲି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ହେଇଗଲାଣି ମାନେ ସନ୍ଧ୍ୟା ସମୟ, ଆଉ ବର୍ତ୍ତମାନ ଆମେ ଟିକେ ବାହାରିଲୁ। ମୋର ଭାଇ ଆଉ ଭାଉଜଙ୍କର ଆଜି ଆନିଭର୍ସରୀ ବାହାଘରର, ଆଉ ଘରେ ସେମାନେ ଡାକିଛନ୍ତି ଆମମାନଙ୍କୁ ଡିନର ପାଇଁ, ମୋ ମା ଆଉ ବାପା ହେରିକା ଭାଇ ଭାଉଜ ସବୁ ଡାକିଛନ୍ତି, ତେଣୁକରି ଆମେ ବର୍ତ୍ତମାନ ଯିବା ପାଇଁକା ପ୍ରସ୍ତୁତ ହେଉଛୁ ମୋ ଫ୍ୟାମିଲି। ଆଉ ଏଇଟା ଗୋଟେ ଭଲ ପରଫ୍ୟୁମ୍ଟେ ମୋ ହଜବେଣ୍ଡ ଆଣିଥିଲେ, ଏଇଟା ହେଉଛି ଆଣିଥିଲେ ସେ ଇଏରୁ ଆଣିଥିଲେ, ଯେଉଁ ସିଙ୍ଗାପୁରରୁ ଆଣିଥିଲେ, ଏଇଟା ତା ନାଁ ହେଉଛି ସିଙ୍ଗାପୁରରୁ ଆଣିଥିଲେ, ରୟାଲ୍ ମେଡୋନା। ଏଇଟା ଗୋଟେ ବହୁତ ବଢ଼ିଆ ପରଫ୍ୟୁମ୍, ଆଉ ସେଇଟା ଆପଣ ଆଜି ଆମେ ବାହାର କଲୁ ଲଗେଇକି ଯିବୁ ବୋଲି। ଆପଣମାନେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ବିଶ୍ୱାସ। ଆଉ ସେ ମଧ୍ୟ ବାହାରେ ଯାଆନ୍ତି ଟିକେ ସବୁବେଳେ ତ ତାଙ୍କ ବଳଠୁ, ଆଉ ମୁଁ ବହୁତ ଭଲ ପାଏ ପରଫ୍ୟୁମ୍ ବୋଲି ସେ ମୋ ପାଇଁ ପରଫ୍ୟୁମ୍ ବି ମଧ୍ୟ ନେଇକି ଆସନ୍ତି ସବୁବେଳେ ଜଣେ ଯାଇଥିଲେ। ଆଉ ଦେଖନ୍ତୁ ଆଜି ଏଇ ଏଇଟା ଗୋଟେ ଖଦି କଟନ୍ ଶାଢ଼ୀ ମାନେ ପିନ୍ଧିଛି, ଏଇଟା ଅନଲାଇନ୍ରେ ମଗେଇଥିଲି, ଏଇରୁ ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ଆପଣମାନଙ୍କୁ କେମିତି ଲାଗିବ କି କ'ଣ ମୁଁ ଜାଣିନି, କିନ୍ତୁ ଭଲ ମାନେ ରିଜନେବୁଲ୍ ପ୍ରାଇସ୍, ଆଉ ଭଲ ଲାଗିବି, କଟନ୍ ହିଁ ମୋର ଫେଭରେଟ୍ ଶାଢ଼ୀ। ତେଣୁକରି ପୁଣି ଆମେ ବର୍ତ୍ତମାନ ଆମେ ଯିବା, ଆଉ ଯାଉ ଆପଣମାନଙ୍କୁ ବି ବାଟରେ ନେଇକି ଯିବି, ଆପଣମାନେ ଦେଖିବେ ଆଉ ଭଲ ଲାଗିବ କ'ଣ, ଆମ ଘର ଦେଖେଇବି, ମୁଁ ଭାଇ ଭାଉଜ ସମସ୍ତେ ଦେଖେଇବି। ଓକେ ଠିକ୍ ଅଛି, ତେବେ ମୁଁ ବାହାରୁଛି, ଆପଣମାନଙ୍କ ସାଙ୍ଗେ ଆଉ ଟିକେ ପରେ କଥା ହେଉଛି। ବର୍ତ୍ତମାନ ଆମେ ବାହାରିଛୁ ଫାଇନାଲି, ଯାଉଛି ଟିକେ ଆମ ଘର ଆଡ଼େ, ଆଉ ସେଇ ଯେଉଁ ଆନିଭର୍ସରୀ ଅଛି ବର୍ତ୍ତମାନ ଯାଉଛି, ତ ଚାଲନ୍ତୁ ଫେର୍ ଆମ ସାଙ୍ଗେ ଯିବେ ଆପଣମାନେ ମଧ୍ୟ। ଆଉ ମୁଁ ଟିକେ ମୋ ପୁଅକୁ ଖାଲି କହିଦେବି, ମୁଁ ଯାଉଛି ବାପା, ବାଏ। ଆଉ
ଆନିଭର୍ସରି ହାଇକର ଆଉ ବହୁତ ମୋ ଭାଇ ମଧ୍ୟ ସେପଟକୁ ଯାଇଛନ୍ତି ଆଉ ଆଜି ଭାଇ ଭାଉଜଙ୍କର କେତେ ବର୍ଷ ହେଲା ଆନିଭର୍ସରି ଆମର 14 ଇୟର 14 ବର୍ଷ ହେଲା ବାହାଘର ଆସିଛି ଡିନର ପାଇଁ ଆସିଛି ମା ବାପା ଭାଇ ଭାଉଜ ଡାକିଥିଲେ ସେମାନଙ୍କୁ ଆପଣମାନେ ଦେଖିଲେ କେମିତି ଲାଗୁଛି ମୋ ଭାଉଜ କମେଣ୍ଟରେ ଜଣେଇବି ଆପଣମାନେ ଅଭି ମୁଁ ଆସିଗଲି ଆମ ଘରକୁ ମୁଁ ତ ଯାଇଥିଲି ଆପଣମାନେ ସବୁ ଦେଖିଲେ ଆଉ ଆମ ଘରର ଟିକେ ଟିକେ କିଛି କିଛି କ୍ଲିପ୍ ସବୁ ଆପଣମାନଙ୍କୁ ସେୟାର କରିଛି ସବୁଗୁଡ଼ା ତ କଭର କରିହେବନି ଟିକେ ଟିକେ କିଛି କ୍ଲିପ୍ ସବୁ ସେୟାର କରିଛି ଆପଣମାନେ ଦେଖିବେ ଆଶା କରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ଆଉ ବର୍ତ୍ତମାନ ସମୟ ହେଲା ଯେଉଁଟାକି ଭିଡ଼ିଓଟା ଏଣ୍ଡ କରିବାର ତେଣୁ ଆପଣମାନେ ଦେଖିବେ ଆପଣଙ୍କୁ କେମିତି ଭଲ ଲାଗିଥିବ କି ନାହିଁ ମୁଁ କହିପାରୁନି କିନ୍ତୁ ହୋପ୍ ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ସମସ୍ତଙ୍କୁ ଈଶ୍ୱର କୁଶଳରେ ରଖନ୍ତୁ ଷ୍ଟେ ସେଫ୍ ଆଣ୍ଡ ଷ୍ଟେ ବ୍ଲେସ୍ଡ ଆଉ ରାତ୍ରି ମଧ୍ୟ ହେଲାଣି 10 ବାଜିବ ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ ଗୋଟେ କମେଣ୍ଟ ତ ନିଶ୍ଚୟ କରିବେ ଆଉ ସେୟାର ମଧ୍ୟ କରିବେ ଆଉ ଉପରେ ଯେଉଁ ବେଲ୍ ବଟନ୍ ଆସିବ ସେଇଟା ନିଶ୍ଚିତ ଅଲ୍ରେ ପ୍ରେସ୍ କରିଦେବେ ଆଉ ସବସ୍କ୍ରାଇବ୍ ପ୍ଲିଜ୍ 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 ସବସ୍କ୍ରାଇବ୍ ଯେମିତି ହେଲେ ଟିକେ କରିବେ ଆଉ ଆପଣମାନେ କମେଣ୍ଟ ମଧ୍ୟ ପଢ଼ିଲେ ମୋତେ ଭଲ ଲାଗିବ ଭଲ ବି ଲାଗେ ଯେତିକି ବହୁତ କମେଣ୍ଟ କମ୍ ଆସିଛି ଆଉ ସେଇ କମେଣ୍ଟରେ ହିଁ ମୋତେ ବହୁତ ଖୁସି ଲାଗେ ଆଉ ପ୍ରଭୁ ଈଶ୍ୱର ଯୀଶୁ ବାପା ତୁମ ଆପଣ ସମସ୍ତଙ୍କୁ କୁଶଳରେ ରଖନ୍ତୁ ବୋଲି ମୋର ସବୁବେଳେ ସମସ୍ତଙ୍କ ପାଇଁ ପ୍ରାର୍ଥନା ସେଇଟା ସାରା ବିଶ୍ୱକୁ ଏଇ କରୋନା ମୁକ୍ତ କରନ୍ତୁ ଆଉ କୁଶଳରେ ସମସ୍ତେ ରୁହନ୍ତୁ ଆଉ ସମସ୍ତଙ୍କୁ ରହିଲି ତାହେଲେ ଗୁଡ୍ ନାଇଟ୍ ପୁଣି ନ୍ୟୁ ବ୍ଲକ୍ରେ ଆସିବି ବାଏ ବାଏ ଟେକ୍ କେୟାର